ଆଜିର ବିଷୟବସ୍ତୁ ହେଉଛି ତୁମେ ଜାଣିଥିବା କେତୋଟି ଗାଁର ନାମ ଗୁଡ଼ାକୁ କହିବ। ଅଞ୍ଚଳର ନା ପାଖାପାଖି ଅଞ୍ଚଳ ହେଲା। ତେଣୁ ପାଠ କି ନାହିଁ କୁହ ନା ଆମେ ଅଞ୍ଚଳ ବିଷୟରେ କିଛି ଧାରଣା ଦରକାର। ଆଉ ତୁମେ ତୁମ ଗାଁ ପାଖାପାଖି ଯଦି ଗାଁର ନାମ ଜାଣିବ ନାହିଁ ହେଲେ କେମିତି ହେବ? ଜଣେ ପଚାରିଦେବ ଆରେ ଝିଅ ତୁମ ଘର କୋଉଠି? ନା ମୋ ଘର ବାଘୁଆ। ବାଘୁଆଟି କୁଆଡ଼େ? ତୁମେ ଯଦି କହିବ ନାହିଁ ଏଇ ଗାଁ ଦେଖିଛ କି ଏଇ ଗାଁ ଦେଖିଛ ଏଇ ବଜାର ଦେଖିଛ ସେ ଅଟୋମେଟିକ୍ ଜାଣିପାରିବ କି ତୁମର ଘର ଏଇ ପାଖାପାଖି ବୋଲି। ଜାଣିବ କି ନାହିଁ ନିହାତି ଦରକାର। ଆମେ ଅଞ୍ଚଳ ବିଷୟରେ ଜିଲ୍ଲା ବିଷୟରେ କି ତୁମର ରାଜ୍ୟ ବିଷୟରେ ସବୁ ଜାଣିବା ଦରକାର କିଛି ଧାରଣାଟା ନହେଲେ ହେବ ନାହିଁ। ବୁଝିଛି କି ନାହିଁ? ତୁମେ ଗାଁ ଜାଣିଛ ନିଜର ଗାଁ ଛଡ଼ା ଅନ୍ୟ କିଛି ଯଦି ଜାଣିନାହିଁ କେମିତି ହେବ? ଆମେ ପାଖାପାଖି ଗାଁର ନାମ ଜାଣି ଜାଣିବୁ ଦରକାର। ବୁଝିଛି କି ନାହିଁ? ଆଜିର ବିଷୟବସ୍ତୁ ହେଉଛି ଆଖପାଖ ଅଞ୍ଚଳର ଗାଁମାନଙ୍କ ନାମ ଜାଣିବ। ଠିକ୍ ଅଛି। ଗୋଟିଏ ଗାଁର ନାମ କୁହ। ଇଟାବେଡ଼ା। ଭେରି ଗୁଡ୍। ନିଜର ଗାଁ ନାମ ବି କହିପାରିବ ବି କହିଲା ନାହିଁ। ବୁଝିଅଛି କି ନାହିଁ? ଠିକ୍ ଅଛି। ଗୋଟିଏ ଗାଁର ନାମ କୁହ। ବାଘୁଣିଆ। ଭେରି ଗୁଡ୍। ଗୋଟିଏ ଗାଁର ନାମ କୁହ। ଚୁଆଗାଁକର। ଭେରି ଗୁଡ୍। ହଉ। ଗୋଟିଏ ଗାଁର ନାମ କୁହ। ପୋଖରିଆ। ଭେରି ଗୁଡ୍। ହଉ। ଗୋଟିଏ ଗାଁର ନାମ କୁହ। ବର୍ଷାଇ। ହଁ ଭେରି ଗୁଡ୍। ଗୋଟିଏ ଗାଁର ନାମ କୁହ। ମାଖୁନା। ଭେରି ଗୁଡ୍ ହେଲା। ଗୋଟିଏ ଗାଁର ନାମ କୁହ। ତିତାବେଡ଼ା। ହଁ ଭେରି ଗୁଡ୍। ଗୋଟିଏ ଗାଁର ନାମ କୁହ। ପନଖି। ଭେରି ଗୁଡ୍। ଗୋଟେ ଗାଁର ନାମ କୁହ। ବାଢୁଆ କହିସାରିଲେ। ବାଗଛତର। ଭେରି ଗୁଡ୍। ଭେରି ଗୁଡ୍। ହଁ। ଗୋଟେ ଗାଁର ନାମ କୁହ। ସାନବାଲି ଚୁଆ। ଭେରି ଗୁଡ୍। ଗୋଟେ ଗାଁର ନାମ କୁହ। ଦାନ୍ତୁଣି। ଭେରି ଗୁଡ୍। ହଉ। ଗୋଟେ ଗାଁର ନାମ କୁହ। ବିଷଇ। ଭେରି ଗୁଡ୍। ହଉ। ଗୋଟେ ଗାଁର ନାମ କୁହ। ଖଡମବେଡ଼ା। ଭେରି ଗୁଡ୍। ଗୋଟେ ଗାଁର ନାମ କୁହ। ଧାନା। ଭେରି ଗୁଡ୍। ଗୋଟେ ଗାଁର ନାମ କୁହ। ଠାକୁରମୁଡା। ଭେରି ଗୁଡ୍। ହଉ। ଗୋଟେ ଗାଁର ନାମ କୁହ। ପୋଖରିଆ କହିଲେ ନୂଆଟା କୁହ। କୁହ। ଆଉ ତୁମ ମାମୁଁ ଘର ଗାଁ ନା କହିଥା ଅସନା। ଭେରି ଗୁଡ୍। ହଉ। ଗୋଟେ ଗାଁର ନାମ କୁହ। ଜାମଝରି। ହଉ ହଉ। ଗୋଟେ ଗାଁର ନାମ କୁହ। ରାରମପୁର। ହଉ। ଗୋଟେ ଗାଁର ନାମ କୁହ। ବନକାଠି। ହଉ। ଗୋଟେ ଗାଁର ନାମ କୁହ। ନୂଆ ଗାଁ। ହଉ। ଗୋଟେ ଗାଁର ନାମ କୁହ। ରାଙ୍ଗାମାଟିଆ। ହଉ। ଭେରି ଗୁଡ୍। ଭେରି ଗୁଡ୍।